ଆଜ୍ଞା ସତ କଥାରେ ଆଜି ଗୋଟେ ଏମିତିଆ ଘଟଣାଟା ଘଟିଛି ଯୋଉଟା କି ମତେ ଲାଗୁଛି ବେଳେବେଳେ ଲୋକମାନେ ବେଶୀ ପାଠ ପଢ଼ିଦେଲେ ବୋଧେ ତାଙ୍କ ଚର୍ବିଟା ବହୁତ ଉପରୁଆ ହେଇଯାଏ ବୋଲେ ସେମାନଙ୍କୁ କିଛି ଆଉ ଜଣାପଡ଼େନି ବୋଲେ ତାଙ୍କ ସହିତ କିଏ କାମ କରୁଛି କିଏ କେଉଁ ଜାଗାରେ ଅଛି ସିଏ ଯେଉଁ ଜାଗାର ବି ହେଇଥାନ୍ତୁ ଆଜ୍ଞା କାହାକୁ ମିସ୍ବିହେଭ୍ କରିବାର କାହାର ଆକା ଅଧିକାର ନାହିଁ ଆଉ ସବୁଠୁ ବଡ଼ କଥା ହେଲା ଆପଣ କେବେ କାହାର ଜାତିକୁ ନେଇକି କାହାର ଭାଷାକୁ ନେଇକି କେବେ ବି ଆକ୍ଷେପ କରିପାରିବେ ନାହିଁ ଆଉ ଦାଟୁ ବି ଯଦି ଆପଣ ବହୁତ ଶିକ୍ଷିତ ଆଉ ଏଠି ତ କଥାଟା ଆଜ୍ଞା ପୁରା ବହୁତ ବଡ଼ ଧରଣର ମତେ ଆଜ୍ଞା ଲାଗୁଛି କ'ଣ ପାଇଁ ଯେତେବେଳେ ଜିଲ୍ଲାପାଳ କେହି ହୁଅନ୍ତି ତ ପୁରା ଜିଲ୍ଲାର ଦାୟିତ୍ୱ ସିଏ ଜିଲ୍ଲାର ମୁଖିଆ ହେଉଛନ୍ତି ସିଏ ହେଉଛନ୍ତି ସର୍ବେସର୍ବା ଜିଲ୍ଲାର ଯଦି ସିଏ ଏଇଭଳିଆ ମିସ୍ବିହେଭ୍ କରନ୍ତି ତାହେଲେ ଯେଉଁମାନେ ଅପାଠୁଆ ମୂର୍ଖ ଯେଉଁମାନେ କିଛି ଜାଣିନାହାନ୍ତି ଯେଉଁମାନେ କିଛି ବୁଝନ୍ତିନି ତାଙ୍କେ ଆମେ କ'ଣ କହିବା ଆଜ୍ଞା ପରିସ୍ଥିତି ଏତେ ଜଟିଳ ହେଇଯାଇଛି ଯେ ଯାହାଙ୍କୁ ସିଏ ମିସ୍ବିହେଭ୍ କରିଛନ୍ତି ତାଙ୍କ ମାଇକିଣା ପିଲା ପହଞ୍ଚି ଯାଇଛନ୍ତି ପୋଲିସ ଷ୍ଟେସନରେ ଆଉ ଘଟଣା କ'ଣ ଶୁଣନ୍ତୁ ଭାଇନା କହିବେ ମୁଁ କହିଲି ସାର୍ ଚାରିଜଣ ରୋଷେଇଆଙ୍କୁ ତ ଆମର ବିଦା କରିଦେଲେ ଆଉ ଆପଣ ଏଇଭଳିଆ ଭାଷା କଥାବାର୍ତ୍ତା କରିକି ଆଉ ଆପଣଙ୍କ ନା ତୁମି ସଲା ଯାଅ ତୁମେ ସଲା ଭାଗ ଭାଗ ସଲା ଗେଟ୍ ଆଉଟ୍ ଏମିତି କରି ଓଡ଼ିଆ ସଲା ଭାଗ ଏମିତି କରିକି ବିଦା ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି କ'ଣ ମାତ୍ର ତମେ ଇଂଲିଶ ଜାଣିଛ ପାଠ ପଢ଼ିଛ ବୋଇଲେ ତମେ ଇଡିଅଟ୍ ନନ୍ସେନ୍ସ କହିପାରିବ ତମେ ଜାତି ଉପରକୁ ଯାଇ କହିପାରିବ କିଏ ହଁ ଆଉ ତାପରେ ଭାଇନା ଆଉ କ'ଣ କହିଲେ ମୁଁ ମେଣ୍ଟାଲ ପ୍ରେସର ମୋ ମୁଣ୍ଡ ବିପି ହାଇ ବିପି ହେଲା ମୁଁ ମେଡିକାଲ ଯାଇଥିଲି ଦେଖିକି ଆସିଲି ବ୍ଲଡ୍ ପ୍ରେସର ଚେକ୍ କରିକି ଆସିଛି ଆଜ୍ଞା କେଡ଼େ କଥା ହେଲା ମଣିଷର ମୁଣ୍ଡ ସତରେ ବିପି ଚଢ଼ିଯିବ ଆଉ କିଏ ଗାଳି ଗୁଲଜ ଦେବ ହେଲେ ସେତିକି ପର୍ଯ୍ୟନ୍ତ ଠିକ୍ ଅଛି ଜାତିବାତି ଉପରେ କିଏ ଦେଲେ ହେଲେ ମାତ୍ର ପୁରା ଅଲଗା ପ୍ରକାର କେରେଗେରା ସତେ ଗେଟ୍ ଆଉଟ୍ ଏମିତି କରି ଓଡ଼ିଆ ସଲା ଭାଗ ଏମିତି କରିକି ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି ମାତ୍ର ଭାଇନା ମୋତେ ଗୋଟେ କଥା କହିଲେ ଆପଣଙ୍କୁ ଏମିତି କହିବାର କାରଣଟା କ'ଣ କ'ଣ ତାଙ୍କର ହେଉଛି ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି ସେ ମାନେ ମୋତେ ପ୍ରାୟ ଦୁଇଥର ସବୁଥର କହୁଛନ୍ତି ରେସ୍ ଅଫିସ୍ ଯାଇକି ମୋତେ କହିଲେ ମୁଁ ଏଇଟା କହିଲି କାରଣ ରେସ୍ ଅଫିସ୍ରେ ବସ ରେସ୍ ଅଫିସ୍ରେ କ'ଣ ଆଜ୍ଞା କିଛି ବସି ରେସ୍ ଅଫିସ୍ ବସି କିଛି ନାହିଁ ବସ ମୁଁ କ'ଣ ତାଙ୍କ ଘର ଯୋଗେଇବି ସେଠି ଯାଇକି ଆଜ୍ଞା ସତେ ବା ତମେ ଚାକିରି କରିଛ ଅଫିସ୍ ଜଗିବାକୁ ନା ଅଫିସ୍ କାମ କରିବାକୁ ନା ତାଙ୍କେ ଯାଇକି ସେ ଜାଗାରେ ଜଗିବାକୁ ଠିକ୍ କଥା ଆଜ୍ଞା ସେ ଠିକ୍ କଥା କହୁଛନ୍ତି ଆହୁରି କ'ଣ କହିଲେ ସେଠି କିଛି ନାହିଁ ସେଠି କିଛି ନାହିଁ ତାଙ୍କର ଯେଉଁ ରେସ୍ ଅଫିସ୍ ମାଳି ଉଦା କାମ କରୁଛନ୍ତି ସେଠି ତାଙ୍କୁ କ'ଣ ମୁଁ ଜଗିବା ଜଗୁଆଳି ସେଠି ମୁଁ ହେଇଛି ଆହୁରି କ'ଣ କହିଲେ ଆଚ୍ଛା ଆଉ ଛାଡ଼ନ୍ତୁ ଭାଇ ଏ ଯେଉଁ କ'ଣ ତମେ ଏଠି ଏଫଆଇଆର୍ ଦେବାକୁ ଆଇଛ ଏଫଆଇଆର୍ ଦେଇକି ଆସିଲୁ ସେ କ'ଣ କହିଲେ ମିସେସ୍ ଏଫଆଇଆର୍ ଦେଇଛି କହିଲେ ଯଦି ଭଲ ମନ୍ଦ ମୋର ଯାହା ହେଇଯାଏ ସେ ସେଥିପାଇଁ କଲେକ୍ଟର ଜିଲ୍ଲାପାଳ ଖୋର୍ଦ୍ଧା ସ୍ଥାୟୀ ରହିବେ ସ୍ୱାଭାବିକ କଥା ଆଜ୍ଞା ତାଙ୍କର ଅଣ୍ଡାରେ ଯଦି କିଛି ହେଇଯିବ ତାଙ୍କ ମାଇ ପିଲାରେ ଯିବ ଆଉ ଇଏ ଯେଉଁ ରେଟ୍ରେ ମାସ ମାସ ଧରିକି ଟର୍ଚର୍ କଲେଣି ଆଙ୍କେ ଆଉ କେତେ ବରଦାସ୍ତ କରିବେ ତାଙ୍କ ମାଇଗିଣା ପିଲା ଏବେ ଆସି କେସ୍ ଦେଇଦେଲେଣି ଏବେ କ'ଣ ହବ ଆଉ କ'ଣ ହବ ଆଜ୍ଞା ଏମାନେ ହେଉଛନ୍ତି ସବୁ ସରକାରୀଙ୍କ ବଡ଼ ବଡ଼ ଅଫିସର ଆଉ ଉପରେ ସେ କଲେକ୍ଟର ହଁ ଆଉ ଏଠି ତ ଗୋଟେ ଏବେ ପ୍ରହସନ ଚାଲିଲାଣି ଆଜ୍ଞା ଯେତେ ଯାକ ଅଣ ଓଡ଼ିଆ ଆସି ଏଠି କାମ କଲେଣି ଆମ ଓଡ଼ିଆ ଲୋକମାନେ ଘାସ କାଟିବାକୁ ଯିବେ ଯେମିତି ଆଉ ଯେତେବେଳେ ବଡ଼ ବଡ଼ ଅଫିସର ମାନେ ଅଣ ଓଡ଼ିଆ ହେଲେଣି ଆମ ଓଡ଼ିଆ ଲୋକଙ୍କୁ ଆଜି ଏତିକି କ'ଣ କହିଛନ୍ତି ଆଗକୁ ଯାଇ ଆହୁରି କ'ଣ କହିବେ ଭଗବାନଙ୍କୁ ଜଣା କିନ୍ତୁ ଆଜି ଯେଉଁ ତାଙ୍କ ମାଇକିଣା ପିଲା ଆସିକି ମାତ୍ର ଏଇଠି ଯେଉଁ ଏଫଆଇଆର୍ଟା ଦେଇଛନ୍ତି ସେଇଟା କେତେ କାର୍ଯ୍ୟକାରୀ ହବ ସେଇଟା ଆଜ୍ଞା ମୋତେ ବୁଝାପଡ଼ୁନି ମୁଁ ଜିଲ୍ଲାପାଳଙ୍କର ମୋର ହେଉଛି 5 ବର୍ଷ ହେଲା ରହିଛି ମୁଁ ବ୍ୟକ୍ତିଗତ ସହାୟକ ହିସାବରେ ହଉ ଛାଡ଼ନ୍ତୁ ଭାଇନା ଏବେ ଫାଇନାଲି କଥାଟା କ'ଣ ହେଲା ତାଙ୍କ ରିପେଣ୍ଡେଟ୍ରି ପଠେଇଛନ୍ତି କଲେକ୍ଟର ରିପେଣ୍ଡେଟ୍ରି ପଠେଇଛନ୍ତି ତାଙ୍କୁ ବୁଝାବୁଝି କରିକି ଫାଇନାଲ କର କିଛି ଏଫଆଇଆର୍ କି ଦିଅନି ବୋଲି ଓହୋ ଏବେ ବୋଧେ କଲେକ୍ଟର ସାର୍ଙ୍କ ମୁଣ୍ଡରେ ବୋଧେ ତେନ୍ତୁଳେ ବିଛା କାମୁଡ଼ୁଥିବ ଆଚ୍ଛା ଆପଣ ଏବେ କ'ଣ ଏଫଆଇଆର୍ ଉଠେଇ ଦେବେ ନା ରଖିବେ ମୁଁ ମାଇଣ୍ଡ ମେକଅପ୍ କରିଛି ତାକୁ ମୁଁ ଛୁଟିରେ ରହିବି ସାଇଡ୍ ବାଇ ସାଇଡ୍ ମୁଁ ତାଙ୍କୁ କାହିଁ ଏମିତି ଖରାପ ବ୍ୟବହାର ତାଙ୍କୁ କହିଲି ପ୍ରତ୍ୟେକ କଥା କରି କହିଲି ଓଡ଼ିଆ ଶାଳା କିଛି ବୁଝିଲାନି ଏମିତି ସବୁ ଓଡ଼ିଆ ଆରେ ଓଡ଼ିଆ ଶାଳା ଭାଗବେ ମତଲବ କ'ଣ ହଁ କ'ଣ ବା ହିନ୍ଦି କହିବେ ସିଏ ଭଲ ଆଉ ଜିଲ୍ଲାପାଳ ହେଇକି ଯଦି ପାତର ଅନ୍ତର କରୁଛନ୍ତି କାଷ୍ଟ ଉପରେ ଯାଉଛନ୍ତି ଓଡ଼ିଆ ଭାଷା ଉପରେ ଯାଉଛନ୍ତି ସେ ଅଛନ୍ତି କେଉଁଠି ପଇସା ନେଉଛନ୍ତି କେଉଁଠିକାର ଓଡ଼ିଶାରେ ପଇସା ନେଉଛନ୍ତି ଏଠି ଆଉ ଓଡ଼ିଆ ଶାଳା ଭାଗ ବେଲେ କ'ଣ ପାଠ ସାଠ ପଢ଼ିକି ମୂର୍ଖ ନା କ'ଣ ସେ ଜିଲ୍ଲାପାଳ ତାଙ୍କ ବ୍ୟକ୍ତିଗତ କଥା ଭାଇ ମୁଁ କହିପାରିବିନି କ'ଣ ବ୍ୟକ୍ତିଗତ କଥା କହିବି କାହିଁକି ମୁଁ ତାଙ୍କ କଥା ଜାଣିନି ଦ୍ୱିତୀୟରେ ବି ଜିଲ୍ଲାପାଳ ହେଲେ ଜିଲ୍ଲାର ମାଲିକ ତମ ସମସ୍ତେ ଯଦି ଟିଙ୍ଗ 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 ହବ ସେମାନେ କେହି କହିପାରୁନାହାନ୍ତି କେହି କାଳେ ଆମର ଚାକିରି ବୋଧେ ହେଉଥିଲା ମୁଁ କହିଛି କହିଲା ମୋତେ ସେଟା ବୋର୍ଡ଼ ଉଡ଼େଇ ଦେବି ଅମଙ୍କ ଏଇଭଳି ଭାଷା ବି କହିଛନ୍ତି ମୋତେ କହିଲା ସେଠି କାହିଁ ବସିବା ଏଇଠି ବସିବା ଆସିକି ଭାଇନା ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆପଣ ଯେଉଁ ଜାଗାରେ ଅଛନ୍ତି ଏଫଆଇଆର୍ ଦେଇଛନ୍ତି ଠିକ୍ ଅଛି କିନ୍ତୁ ଆପଣ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଯାଉଛନ୍ତି ଆପଣଙ୍କ ଉପରେ ଯଦି କିଛି ଆକ୍ସନ୍ ହେବ ଯେଉଁ ମଣିଷ ପାଠ ସାଠ ପଢ଼ିକି ଜିଲ୍ଲାପାଳ ହେଇଛନ୍ତି ସେ ନିଜର ଜାଣିନାହାନ୍ତି ଯେ କାହାକୁ କ'ଣ କହିବେ
ସେ ଲୋକ ତମକୁ ଭାଗ ପେକ୍ ଦେଖେଇକି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି ଜାତିର କଥା କହିକି ଭାଷାର କଥା କହିକି ଯଦି ଏତା କରିପାରୁଛନ୍ତି, ସେ ଯଦି ଆଗକୁ ଯାଇ ଆପଣଙ୍କ ଉପରେ କିଛି କରନ୍ତି, ମୁଁ ସତରେ ଆପଣଙ୍କ ପାଇଁ ଭାରି ଡର ଡର ଫିଲ୍ କରୁଛି। ହେଲେ ମୁଁ ମୋର ମୋ ବ୍ୟବସ୍ଥା କରିବି, ଗାର୍ଜିଆନ୍ସ ଆଣନ୍ତୁ, ଜିଲ୍ଲାପାଳ ସେ ଯାହା କହିବା କରିବେ, ମୁଁ ସତ କହୁଛି ମିଛ କହୁଛି, କରନ୍ତୁ, ଗାର୍ଜିଆନ୍ସ ସସ୍ପେଣ୍ଡ କରିବେ, ଡିସମିସ୍ କରିବେ, କରନ୍ତୁ। ଆଜ୍ଞା, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ, ମାତ୍ର ଯଦି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ସହିତ ଜିଲ୍ଲାପାଳ ଏମିତି ବ୍ୟବହାର କରୁଛନ୍ତି, ଭାବନ୍ତୁ ନର୍ମାଲ ଲୋକଙ୍କ ସହିତ ସେ କେମିତିଆ ବ୍ୟବହାର କରୁଥିବେ। କ'ଣ ଲେଖା ହେଇଛି ଜାତି ଜାନଙ୍କ କଥା, ସାରା ଅଲଗା କିଛି ଜାଣ, ସାରା ଓଡ଼ିଆ, ସାରା ସାରା ମାନେ ଏସ୍ସି ଏସ୍ସି ସାର୍ କିଛି ଜାଣିନ ତୁମେ ସାର୍, ଚଲା ଚଲା ସବୁ ଏମିତି ଜାତି ଜାଣ ଭାଷା କରି କହିଛନ୍ତି। ଆଜ୍ଞା, ଆଉ ଏ ଯେଉଁ ଜିଲ୍ଲାପାଳଙ୍କ କଥା ଏବେ ଉଠୁଛି, ଏ ଜିଲ୍ଲାପାଳ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆଉ ଏ ଭାଇନା ହେଉଛନ୍ତି ହେମନ୍ତ ଭୋଇ। ଆଜ୍ଞା, ମୁଁ ଏ ସବୁ କଥାରୁ ଗୋଟେ କଥାରେ ଭାବୁଛି, ମାତ୍ର ମୋ ମୁଣ୍ଡକୁ ମାରୁଛି କି ଆମର ଜାତି ମାନେ ଓଡ଼ିଆ ଲୋକମାନେ କେଉଁ ସ୍ତରକୁ ଗଲେଣି, ଆଉ ବାହାର ଲୋକମାନେ ଏଠି ଆସି ଆମ ଉପରେ କେମିତି ଶାସନ କରିକି ଆମକୁ କି ପ୍ରକାର ଆମ ଜାତିକୁ ନେଇ, ଆମ ଭାଷାକୁ ନେଇ, ଆମ ସଂସ୍କୃତିକୁ ନେଇ କେମିତିଆ ବିହେଭ୍ କରୁଛନ୍ତି ଆମକୁ, ଏଇସବୁ ପାଇଁ କେଉଁଠି ନା କେଉଁଠି ଆମରି ଭଳିଆ କିଛି ଲୋକ ଯେଉଁମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ଯେଉଁମାନେ ଏମାନଙ୍କୁ ପୋଷ୍ଟିଂ ଦେଉଛନ୍ତି, ସେମାନଙ୍କ ପାଇଁକି ମୁଁ ଗୋଟେ କଥା କହିବି, ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଆପଣ ଯେଉଁ ପୋଜିସନରେ ଥାଆନ୍ତୁ, ଫାଇନାଲି ଆପଣ ଓଡ଼ିଆ, ଆପଣ ଓଡ଼ିଶାରେ ରହୁଛନ୍ତି, ଆଉ ନିଜର ଭାଷାକୁ ନିଜର ଲୋକମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପ୍ରଥମ କର୍ତ୍ତବ୍ୟ। ମୁଁ ଜାଣିନି ଏ ଭାଇନା ଏଫ୍ଆଇଆର୍ ଦେଲା ପରେ ଏଙ୍କ ସହିତ କ'ଣ ଘଟିବ, କିନ୍ତୁ ଭାଇନା ଯେଉଁ ଡିସିସନ୍ ନେଇଛନ୍ତି ମୁଁ ତାଙ୍କ ସହିତ ଅଛି, ହେଲେ ଆପଣମାନେ ବି ତାଙ୍କ ସହିତ ଥାଆନ୍ତୁ, ମୋ ସହିତ ବି ଥାଆନ୍ତୁ, ମୁଁ ଏ ଗଲି ଆଉ ଆଇଲି ଏ ବ୍ରେକ୍ ପରେ।